ଇଜନ୍ ଦୁଃଖର ପରିସ୍ଥିତିରେ ଯେନ୍ ଡଲୁଦା ଆମକୁ ଛାଡ଼ିକରି ପଲେଇ ଯାଇଛନ୍, ତ ସେ ମେସେଜ୍କେ ନେଇକିରି ଆମର୍ ସମସ୍ତଙ୍କର ପିଆରା ଉମାକାନ୍ତ ବାରିକ ସୁପରଷ୍ଟାର ସିଙ୍ଗର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର, ସେ କାଣା ଶୋକ ବ୍ୟକ୍ତ କରିଛନ୍, ସେ କାଣା ଡଲୁଦାକେ ନେଇକିରି ପଦେ କହିଛନ୍, ଆସନ୍ ଏ ଭିଡ଼ିଓରେ ଦେଖମା। ନମସ୍କାର, ମୁଁ ଆପଣଙ୍କ ପିଆରା ଉମାକାନ୍ତ ବାରିକ। ଆଉ ବହୁତ ଦୁଃଖର ବିଷୟ ଯେ ଆମର ମୋର ଫେଭରେଟ୍ କମେଡ଼ିଆନ୍ ଡୋଲୁ ଡୋଲୁ ମୋର ବେଟା ବି ଆଏ, ମୋତେ କାକା କାକା କହୁଥିଲେ, ଆଉ ଆଜି ଦୁନିଆରେ ନାଇଁନ। ସେଥିଲାଗି ମୁଇଁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ କହୁଛେଁ କି ଆଜି ବହୁତ ଦୁଃଖ ସମୟ ଆଏ, ଆଉ ମୋର ଡୋଲୁ ବେଟା ଯେ କି କମେଡ଼ି ନମ୍ବର ୱାନ୍ କିଙ୍ଗ, ତାର ମାନେ କମେଡ଼ିର କିଙ୍ଗ ଆଏ, କିଙ୍ଗ ବୋଇଲେ ଚଲେ। ତାର ବି ବହୁତ ସବସ୍କ୍ରାଇବର ହେଇଯାଇଥିଲେନ, ବହୁତ ଭିୟର୍ସ ବଢ଼ିଯାଇଥିଲେନ, ୱାନ୍ ଡେରେ ବହୁତ ଭିୟୁ ଯାଉଥିଲା, ବହୁତ ବଢ଼ିଆ କମେଡ଼ି। ମୁଇଁ ମ୍ୟାକ୍ସିମମ୍ ତାର କମେଡ଼ି ଦେଖେ, ଆମ ଘରର ସମସ୍ତଙ୍କର ଫେଭରେଟ୍ ଆସେ ମୋର ବେଟା ଡୋଲୁ ବେଟା। ଆଉ ଆମେ ସମସ୍ତେ ବହୁତ ଦୁଃଖୀ ଅଛୁ, ଆଉ ମୋର ଆର୍ଟିଷ୍ଟ ମାନେ ମୋର ଭାଇମାନେ ମୋର ଦାଦାମାନେ ସମସ୍ତେ ବି ତା ଲାଗି ଟିକେ ଗୋଟେ ମିନିଟ୍ ଲାଗି ଶୋକ ପ୍ରଦାନ କରିବ, ଆଉ ତା ଆତ୍ମାକେ ଶାନ୍ତି ଚିନ୍ତା ମିଳିବ। ଆଉ ଏଇଟା ମୋର ଆଡ଼ୁ ଆପଣମାନଙ୍କୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ। ନମସ୍କାର।